ଗାଁରେ ତ ଦୁଇ ତିନିଟା ପେସେଣ୍ଟ ଅଛନ୍ତି, ରାସ୍ତାଘାଟ ପୁରା ଅସୁବିଧା ଅଛି ଆଜ୍ଞା, ହେଲେ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ଅଛି, ଆମେ ଏବେ କେମିତି କରି ନେବୁ? ଆପଣ ତ ଦେଖିକରି ଆସିଥିବା ରାସ୍ତାକୁ ଯେଉଁ ପ୍ରକାର ଅବସ୍ଥା ହେଇଛି, ଏଇଠି ତ ଚାଲି କରି ଯିବାଟା ତ ବହୁତ କଷ୍ଟ, ଆମ୍ବୁଲାନ୍ସ କେମିତି କରି ଆସିବ? ହେଲେ ସାର୍ ରାସ୍ତା ଅସୁବିଧା ଅଛି, ହେଲେ ସରପଞ୍ଚକୁ ଜଣାଇଥିଲୁ, ସେ ତ ଏପଟେ ଦେଖା ଦର୍ଶନ ନାହିଁ, ହେଲେ 5 ବର୍ଷ ହେଲାଣି ଏ ସାଇଡ଼୍ରେ ତ କେବେ ଆସିନାହିଁ ଆମ ଗାଁରେ। ସରପଞ୍ଚକୁ ଜଣାଇଥିଲ? ଜଣାଇଥିଲୁ ଆଜ୍ଞା ସରପଞ୍ଚକୁ। ଆମର ତ 2-3 ପେସେଣ୍ଟ ପଡ଼ିଛି, ସେଟା ପାଇଁ ଆମେ ଆମ୍ବୁଲାନ୍ସ ଡକାଲେ ତ ଆସିପାରିବନି, ସେଟା ପାଇଁ କେମିତି କରି ନେବୁ ବୋଲିକି ଆମେ ଚିନ୍ତା କରୁଛୁ ଆମର ରୋଗୀମାନଙ୍କୁ, ସେଟା ପାଇଁ ତୁମକୁ ଜଣାଇଥିଲି। ହଉ, ଆମର ଯେମିତି ଆଗରେ ରାସ୍ତା ଖରାପ ଅଛି ଆଜ୍ଞା, ଆମେ ତ ଚାଲିକରି ଯିବାର ଅସୁବିଧା, ଗାଡ଼ି କେତେବେଳେ ଆସିବ ସେଟା ପାଇଁ ବହୁତ କଷ୍ଟରେ ପଡ଼ୁଛି ଆଜ୍ଞା।